ଶୁଭ ସକାଳ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ତୁମେମାନେ ଜାଣିଛ ଯେ ତୁମର ବର୍ତ୍ତମାନ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଯାଇଛି। ସେଥି ନିମନ୍ତେ ତୁମମାନଙ୍କୁ କିଛି ହଲିଡ଼େ ହୋମୱାର୍କ ବା ଅବକାଶ ଗୃହ କାର୍ଯ୍ୟ ଦିଆଯାଉଛି। ଆଶା କରାଯାଉଛି ତୁମେମାନେ ସମସ୍ତେ ଏହାକୁ ଏନ୍ଜୟ କରି କରି, ମାନେ ଖୁସି ଖୁସି ୟାକୁ କରିବ। କାହିଁକିନା ପ୍ରତ୍ୟେକ ଦିନ ତୁମେ ଟିଭି ଦେଖୁଛ ବା କୁଆଡ଼େ ଯାଇକି ନାଟକ ଦେଖୁଛ କି ନହେଲେ ସିନେମା ହଲ୍କୁ ଯାଇକି ସିନେମା ଦେଖୁଛ କି ଘରେ ତୁମେ ତୁମ ଅଜା, ଆଈ, ବାପା, ମା' କାହାଠାରୁ ଗପ ମଧ୍ୟ ଶୁଣୁଥିବ। ତା ସହିତ କିଛି ଗପ ବହି ମଧ୍ୟ ପଢ଼ୁଥିବ। ଆଉ ସର୍ବ ଉପରେ ତୁମମାନଙ୍କ ପାଖରେ ବର୍ତ୍ତମାନ ସବୁ ଶ୍ରେଣୀର ପୁସ୍ତକ ଗୁଡ଼ିକ ଅଛି ତୁମ ପାଖରେ। ସେଇ ପୁସ୍ତକରେ ମଧ୍ୟ ତୁମ ସାହିତ୍ୟ ବହିରେ କେତେ ଗପ, ଗୀତ, ନାଟକ ଇତ୍ୟାଦି ଅଛି, ପ୍ରବନ୍ଧ ମଧ୍ୟ ଅଛି। ତା ସହିତ ଇଂଲିଶ ବହିରେ ରାଇମ୍ସ ଅଛି, ଗପ ଅଛି, ଏଗୁଡ଼ା ସବୁ ଅଛି। ତେଣୁ ତୁମେମାନେ ସେଗୁଡ଼ିକ ପଢ଼ୁଥିବ। ତା ସହିତ ଇତିହାସ ବହି ଅଛି, ଭୂଗୋଳ ବହି ଅଛି, ବିଜ୍ଞାନ ବହି ଅଛି, ହିନ୍ଦୀ, ସାଂସ୍କ୍ରିଟ ବହି ଅଛି। ସବୁଗୁଡ଼ିକ ତୁମେ ପଢ଼ୁଥିବ। ତୁମମାନଙ୍କୁ ଅନୁରୋଧ, ଟିକେ ସବୁଗୁଡ଼ିକ ପଢ଼ିବ। ତା ସହିତ ଯେଉଁ ସବୁ ସିରିଏଲ୍ ତୁମେ ଦେଖୁଥିବ ଟିଭିରେ, ସେଇ ସିରିଏଲ୍ ଆଉ ସେଇ ଯେଉଁ ସିନେମା ସବୁ ଦେଖୁଛ, ତାକୁ ନେଇ ଟିକେ କିଛି ଲେଖିବାକୁ ଟିକେ ଚେଷ୍ଟା କର। ଯେମିତିକି ମୁଁ ଦେଇଛି ଗୋଟେ ପ୍ରଶ୍ନ ତୁମର ଅଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ କି ଚଳଚ୍ଚିତ୍ର ଦେଖି ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 10ଟି ବାକ୍ୟ ଲେଖିବ। ତୁମେ ମନେକର ଗୋଟେ ଦେଖିଲ ଚଳଚ୍ଚିତ୍ର, ମାନେ ସିନେମା, ସେ ଟିଭିରେ ଦେଖୁଛ କି ହଲ୍କୁ ଯାଇଛ କେଉଁଠି କି ନହେଲେ ଯେମିତି ସବୁ ଆଜିକାଲି ବିଭିନ୍ନ ପ୍ରୋଜେକ୍ଟରରେ ଦେଖାଉଛନ୍ତି, ସେମିତି କେଉଁଠି ଦେଖିଛ, ସେଇ ସମ୍ପର୍କରେ ତୁମେ ଗୋଟିଏ ରଚନା ଲେଖିବ ବା 10ଟି ବାକ୍ୟ ଲେଖିବ ବା ଅନୁଚ୍ଛେଦଟିଏ ଲେଖିବ। ଦେଖ, ମୁଁ 1 ନମ୍ବରରେ ଅଛି ଚଳଚ୍ଚିତ୍ରର ନାମ। ହେଲା, ଯେଉଁ ସିନେମାଟା ଦେଖିଲ ତା ନାଁ କ'ଣ, ଚଳଚ୍ଚିତ୍ରଟି କେଉଁଠି ଦେଖିଲ, ଘରେ ଦେଖିଲ କି ସାଙ୍ଗମାନଙ୍କ ସାଙ୍ଗରେ ଦେଖିଲ କି ମାଉସୀଙ୍କ ଘରକୁ ଯାଇଛ କି ମାମୁଁଙ୍କ ଘରକୁ ଯାଇଛ, ସେଠି ଦେଖିଲ, ସେଇ କଥା ଲେଖିବ। ଚଳଚ୍ଚିତ୍ରର ଭାଷା, ହିନ୍ଦୀ ଭାଷାରେ ସିନେମା ଦେଖୁଛ, ଓଡ଼ିଆ ଭାଷାରେ ଦେଖୁଛ, ତେଣୁ ଚଳଚ୍ଚିତ୍ରର ଭାଷାଟା ଲେଖିବ। ଆଉ ଚଳଚ୍ଚିତ୍ରର ବିଷୟବସ୍ତୁ, ତା'ର ବିଷୟବସ୍ତୁ କ'ଣ ଥିଲା, ଆଉ ଚଳଚ୍ଚିତ୍ରରେ ଥିବା ଚରିତ୍ର ସମୂହ, କ'ଣ ସବୁ ଚରିତ୍ର ଥିଲା। ହେଲା କି ମାନେ ବିଭିନ୍ନ ଚରିତ୍ର ସବୁ ଜାଣିଛ, ବାପା ମା ଥିବେ, ଭାଇ ଭଉଣୀ ଚରିତ୍ର ଥିବେ, ଏମିତି ସବୁ ଥିବେ। ସେ ଯେଉଁ ଥିବା ଚରିତ୍ର ଗୁଡ଼ିକ ନାଁ ଲେଖିବ। ଆଉ ମୁଖ୍ୟ ଚରିତ୍ର, ସେଥିରେ ହିରୋ କିଏ ଥିଲା ସେ କଥା ଲେଖିବ। ଆଉ ହିରୋ ବା ହିରୋଇନ୍ ଯିଏ ମୁଖ୍ୟ ଚରିତ୍ର, ତାଙ୍କ ବିଷୟରେ ଲେଖିବ। ଆଉ ଭଲ ଲାଗିଥିବା ଚରିତ୍ର, ସେ ଚଳଚ୍ଚିତ୍ରରେ ବା ସିନେମାରେ ବା ନାଟକରେ ତୁମକୁ କେଉଁ ଚରିତ୍ରଟା ତୁମକୁ ବହୁତ ଭଲ ଲାଗିଲା, ତା ସମ୍ପର୍କରେ ଗୋଟେ କି ଦୁଇଟି ଧାଡ଼ି ଲେଖିବ। ସେ ଚରିତ୍ରଟି ନାଁ ଲେଖିବ, ଗୋଟେ କି ଦୁଇଟି ବାକ୍ୟ ଲେଖିବ। ତାପରେ ଚଳଚ୍ଚିତ୍ରଟି ଭଲ ଲାଗିଲା କି ନାହିଁ ତାକୁ ମଧ୍ୟ ଲେଖିବ। ଆଉ ତା ଦେହରୁ କ'ଣ ଶିଖିଲ ତାକୁ ମଧ୍ୟ ଲେଖିବ। ଏହିପରି ଭାବରେ ତୁମର ଆରାମସେ 10ଟି କ'ଣ 15ଟି ବାକ୍ୟ ହେଇଯିବ। ପିଲାମାନେ ଦେଖ, ଏଠି ମୁଁ ଆଗ ସନ୍ ଡାଇଗ୍ରାମରେ ତୁମକୁ ଦେଇଦେଇଛି, କିଛି ପଏଣ୍ଟ ଦେଇଛି ତୁମକୁ। ଆମେ VMDT କରିଛେ, ଚେନ୍ ଡ୍ରିଲ୍ କରିଛେ, କେତେ କ'ଣ କରିଛେ ଆମେ। ସେଇଗୁଡ଼ାକୁ ମନେ ପକେଇ ପକେଇ ଏ ଦେଖ, ପ୍ରତ୍ୟେକ ଗୋଟେ ଗୋଟେ ୱାର୍ଡ଼ ଲେଖିଛି ଆଉ ଆକୁ ଏଠି ସେଇଗୁଡ଼ାକ ଗୋଟେ ଗୋଟେ ପଏଣ୍ଟ କରିଦେଇଛି। ଏତକ ତୁମେ ଖାତାରେ ଲେଖିବ। ଲେଖିକି ଆଗ ଆକୁ ପୂରଣ କରିବ, ତାପରେ ସେଇଠୁ 10 ଟିକିଆ ବାକ୍ୟ ଲେଖିବ ବା ଗୋଟେ ଅନୁଚ୍ଛେଦ ଲେଖିବ, ଯେଉଁଥିରେ କି ଅତି କମ୍ରେ 10ଟା ବାକ୍ୟ ଥିବ। ଆଶା କରୁଛି ତୁମେମାନେ ସମସ୍ତେ ଏତକୁ ଖୁସି ଖୁସି କରିବ। ଧନ୍ୟବାଦ।